ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୋ ଏକ୍ୱାରିୟମ୍ ସଫାର ଭିଡ଼ିଓ। ତ ପୁଣି ଥରେ ପତିଦେବ ଆଉ ଥରେ ତାକୁ ଲେମ୍ବୁ ଲୁଣ ଦେଇକି କାଚକୁ ସଫା କରିଦେଇଥିଲେ। ଆଉ ଦେଖନ୍ତୁ, ଏବେ ମୁଁ ନୂଆ ଧରଣର କିଛି ସଜେଇବା ବୋଲି ଆମେ ଦୁଇ ଜଣ ଭାବିଲୁ। ତ ଆମ ନିଜ ଇଚ୍ଛାରେ ଆମେ ତିନିଟା କଳସ ନେଇ ଆସିଥିଲୁ ମାଟିର। ଆଉ ଏଇଟା ଜାମୁ ଡାଳକୁ ସେ ପୁରା ବହୁତ ସୁନ୍ଦର ଭାବରେ ସଫା କରିଦେଇଥିଲେ। ତାର ମାନେ ଉପରେ ଯେଉଁ ଚମଡ଼ାଟା ଗଛର, ସେଟାକୁ ତାକୁ ଛାଲି ଦେଇକି ବଢ଼ିଆ ସୁନ୍ଦର କରିଦେଇଥିଲେ। ତ ଦେଖନ୍ତୁ, ଏବେ ମାଛ ବି ଆସିଗଲା, ପାଣି ବି ଭର୍ତ୍ତି କରିଦେଲୁ। ପୁଣି ଉପରେ ଯେଉଁ କଭରଟା ଥିଲା ଆମର, ନଷ୍ଟ ହୋଇଯାଇଥିଲା, ତାକୁ ଫିଙ୍ଗିଦେଲୁ। ତ ୟା ଉପରେ ଆଉ କ'ଣ ଦେଲେ ଭଲ ହେବ, ଟିକେ କହିବେ। ସେ କଭରଟା ବି ଟିକେ ଅଡ଼ୁଆ ହେଇଯାଉଥିଲା, ବଡ଼ ହେଇଯାଉଥିଲା, ଆଉ ତ ଭଲ ଲାଗୁନଥିଲା, ଭାଙ୍ଗି ବି ଯାଇଥିଲା। ତେଣୁ ୟା ଉପରେ ଆଉ ଆମେ ଭାବିଛୁ କିଛି ନୂଆ ଜାଲି ଗୋଟେ ଦେବା ପାଇଁ। ତ ଆପଣମାନେ ବି ସଜେଷ୍ଟ କରିବେ, କ'ଣ ଦେଲେ ସେଇଠି ଭଲ ଲାଗିବ। ଆକ୍ଚୁଆଲି ଆଉ ଗୋଟେ କଥା ଆପଣମାନଙ୍କୁ ପଚାରିବା, ଆପଣଙ୍କ ଘରେ ମାନେ ପାଣି କ୍ଲିଅର୍ ହେବା ପାଇଁ କେତେ ଦିନ ଲାଗେ, ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ, ୟାର 3 ଦିନ ପରେ ୟାର ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି। ତ ଫାର୍ଷ୍ଟ କଥା ହେଉଛି, ମାଛ ରଖିଲେ ଘରେ ଭଲ ବୋଲି ସମସ୍ତେ କୁହନ୍ତି। ତାର ଏମିତି ବି ମୋର ସଉକ ଥିଲା ରଖିବା ପାଇଁ, ତ ହଜବେଣ୍ଡ ମୋତେ ଏଇଟା ଗିଫ୍ଟ କରିଥିଲେ। ତ ୟା ପୂର୍ବରୁ ବି ବହୁତ ସୁନ୍ଦର ଥିଲା। ବହୁତ ମାଛ ଗୁଡ଼ା ମୋର ମରିଯାଇଥିଲା, ମୁଁ ଭିଡ଼ିଓ ପକାଇଥିଲି, ଦେଖିବେ। ତ ଦୁଃଖରେ କିଛି ଦିନ ହେବ ଆମେ ଆଣୁନଥିଲେ। ତାପରେ ପୁଣି ଥରେ ତାକୁ ସଫାସଫି କରି ଆଉ ଥରେ ଆମେ ସଜେଇ ଦେଇଥିଲୁ। ତ କେମିତି ଲାଗୁଛି, କମେଣ୍ଟ କରିବେ। ଠିକ୍ ଅଛି, ରହିଲି। Thank you. Jay.